ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ଶିବାନୀଙ୍କର ଜବରଦସ୍ତ ଡ୍ୟାନ୍ସ। ତେବେ ଶିବାନୀ କେଉଁଠି ଡ୍ୟାନ୍ସ କରୁଛନ୍ତି ଆପଣ ଜାଣିଛନ୍ତି କି? ତରଙ୍ଗ ସିନେ ଆୱାର୍ଡ଼ରେ ଶିବାନୀ ଜବରଦସ୍ତ ଡ୍ୟାନ୍ସ କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ ଏହି ଫଟୋ ମାଧ୍ୟମରେ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଓଲିଉଡ଼ର ଆଉ ସିରିଏଲ୍ ଦୁନିଆର ଅପଡ଼େଟ୍ସ ନେଇ ଆସିବୁ ଆପଣମାନଙ୍କ ପାଇଁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଅପଡ଼େଟ୍ସ ଆପଣମାନେ ପ୍ରଥମେ ଜାଣିପାରିବେ ଆମ ଚ୍ୟାନେଲ୍ ମାଧ୍ୟମରୁ। ତେବେ ଫ୍ରେଣ୍ଡସ୍, ଓଲିଉଡ଼ର ଚୁଲବୁଲି ନାୟିକା ଶିବାନୀ, ତେବେ ଶିବାନୀ ନିକଟରେ ହୋଇଥିବା ତରଙ୍ଗ ସିନେ ଆୱାର୍ଡ଼ରେ ସେ ଡ୍ୟାନ୍ସ କରିକି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲେ ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ତାଙ୍କ ଡ୍ୟାନ୍ସ ଦେଖିକି। ତେବେ ଶିବାନୀ ବହୁତ ଆୱାର୍ଡ଼ ମଧ୍ୟ ପାଇଥିଲେ ଏହି ଆୱାର୍ଡ଼ ଫଙ୍କସନ୍ରେ। ପ୍ରେମ କୁମାରର ବେଷ୍ଟ ହିରୋଇନ୍ ଭାବରେ ସେ ଆୱାର୍ଡ଼ ପାଇଥିଲେ ବା ସମ୍ମାନିତ ହୋଇଥିଲେ। ତେବେ ନିକଟରେ ଏହି ଆୱାର୍ଡ଼ ଫଙ୍କସନ୍ଟି ଟିଭିରେ ପ୍ରସାରିତ ହେବାକୁ ଯାଉଛି। ତେବେ 17 ମାର୍ଚ୍ଚ ସନ୍ଧ୍ୟା 6:30ରେ ତରଙ୍ଗ ଟିଭିରେ ବା ତରଙ୍ଗ ଚ୍ୟାନେଲରେ ଏହି ଆୱାର୍ଡ଼ ଫଙ୍କସନ୍ଟି ପ୍ରସାରିତ ହେବାକୁ ଯାଉଛି। ଆପଣମାନେ ଏହି ଆୱାର୍ଡ଼ ଫଙ୍କସନ୍ ଯଦି ଦେଖିବେ, ଦେଖିପାରିବେ ଆପଣ ଶିବାନୀଙ୍କର ଜବରଦସ୍ତ ଆଉ କମାଲ ଡ୍ୟାନ୍ସ। ଆପଣମାନଙ୍କୁ ଶିବାନୀ ପସନ୍ଦ କି ନାହିଁ, ଆପଣମାନଙ୍କୁ ଶିବାନୀଙ୍କ ରୋଲ୍ ଆଉ ଆକ୍ଟିଂ ଆପଣଙ୍କୁ ଭଲ ଲାଗେ କି ନାହିଁ, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ ଶିବାନୀଙ୍କ ଆୱାର୍ଡ଼ ପାଇଥିବା ଶୁଣିକି କେତେ ଖୁସି ଅଛନ୍ତି ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। Body, yeah, that's my Maserati going ham. No salami, that's your chick. If I like it, then I'm straight. Boat.